ଚାଲନ୍ତୁ ଆଜି ପୋଇ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ମିକ୍ସ ଘାଣ୍ଟ କରିବା। ଆଉ ତା ସହିତ ମୁଁ କ'ଣ ସବୁ ପରିବା ନେଇ ଦେଖନ୍ତୁ। ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆ ନେଇ ତା ସହିତ କଖାରୁ ନେଇଛି, ଏଠି ପୋଇ ନେଇଛି, ତା ସହିତ ଆଳୁ ବି ନେଇଛି, ତା ସହିତ ମିଡଲି ସାଇଜ୍ର ଗୋଟେ ସାରୁ ବି ନେଇଛି, ତା ସହିତ ଟମାଟର ଏଇଠି ନେଇଛି। ଆଉ ଦେଖନ୍ତୁ, ଚାହିଁଲେ ଏଇଭଳିଆ ପରିବା ସବୁ ରକମର ଦେଇକି ଭେରାଇଟିରେ ପକାଇ ପାରିବେ। ଚାହିଁଲେ ୟା ଦେହରେ ଆଉ ବି କିଛି ପରିବା ଆଡ଼୍ କରିପାରିବ। ମୋ ପାଖରେ ଯାହା ଆଭେଲେବୁଲ୍ ଥିବା ମୁଁ ସେଇଟା ପକାଇଛି। ଚାହିଁଲେ ଆପଣମାନେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ତା ସହିତ ମୁଁ ଶିଳ ବଟା ମସଲା ବି ନେଇଛି। ତା ସହିତ ମୁଁ ଦେଇଛି ସୋରିଷ, ଆଉ ଜିରା, ଆଉ ରସୁଣ, ପିଆଜ, ଆଉ ଅଦା ଟିକେ ମିଡଲି ସାଇଡ଼୍ ଦେଇଛି, ଅଧିକ ଅଦା ଦେଇନି। ଯେଉଁଥିପାଇଁ ସୋରିଷ ଆଡ଼୍ କରୁଛେ ନା, ଅଦାଟା ଦେଲେ ଅଦାଟା ବହୁତ ସ୍ମେଲ୍ ହେବ, ମୋତେ ଭଲ ଲାଗେନି ଅଦା ସ୍ମେଲ୍ ହେବାଟା, ମାନେ ଅଦା କମ୍ ଦେଇଛି। ଆଉ ଦେଖନ୍ତୁ, ଭଲ ଭାବରେ ମସଲା ଦ୍ୱାରା କଷେଇ ଯେଉଁ ପରିବାକୁ ରଖିଥିବା, ତାପରେ ଚିଙ୍ଗୁଡ଼ି ସବୁ ଦେଇ ଭଲ ଭାବରେ କଷେଇ ନେବା। ଏମିତି ତ ଆବଶ୍ୟକ ଅନୁସାରେ ଆମେ ଏଇଠୁ ପାଣି ଆଡ଼୍ କରିବା। ଯେତିକି କଣ୍ଟିନ୍ୟୁ ଆମେ ଝୋଳ ରହିପାରୁଥିବା ସେତିକି କରିବା। ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ଏଇଟା ସର୍ଭ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିଙ୍ଗୁଡ଼ି ପୋଇର ଘାଣ୍ଟ। ଏଇଟା ଚାହିଁଲେ ଆପଣମାନେ ଏମିତି ଘରେ ବନେଇ ଖାଇପାରିବେ। ଏଇଟା ମୁଁ ବନେଇଥିଲି।